ନମସ୍କାର, ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଆମେ ଏବେ ବାହାରିଛୁ, ଲକ୍ଷ୍ମୀ ପୂଜା ଦେଖିବାକୁ ଯିବୁ। ଏ ଯେ ଦେଖିଲେ ଆପଣ, ସେ ହେଉଛନ୍ତି ମୋ ଭଣଜା, ତାଙ୍କ ନାଁ ପିୟୁଷ, ଆଉ ମୋ ଝିଅ। ଇଏ ଆମର ଯିବୁ ବୁଲିବା ପାଇଁ। ଏଇଟା ହେଉଛି, ଏଇଟା କେଉଁ ଜାଗା ମୁଁ ଜାଣିପାରିଲିନି। ଆମେ ଗାଡ଼ିରେ କେତେ ମେଢ଼, ରୋଡ଼ ଭିଡ଼ ଥିବାରୁ ଆମେ କେତେ ମେଢ଼ ପାଖରୁ ଦେଖିନୁ, ଦୂରରୁ ଗାଡ଼ିରେ ବାସ୍ ଦେଖିକି ଯାଇଛୁ। ଆଉ ଏଇଠି କେତେ ଜାଗାରେ ଲକ୍ଷ୍ମୀନାରାୟଣ ହୋଇଛନ୍ତି, ଆଉ କେତେକ ଜାଗାରେ ରାଧାକୃଷ୍ଣ ହୋଇଛନ୍ତି, ପୁଣି ଗୋଟେ ଗୋଟେ ଜାଗାରେ ହନୁମାନ ବି ହୋଇଛନ୍ତି। ଏଇଠି ସାନ ମଙ୍ଗଳା ଆମେ ପ୍ରଥମେ ଯାଇଥିଲୁ, ସାନ ମଙ୍ଗଳାରେ ଦର୍ଶନ କଲୁ। ଆଉ ସେଠି ବି ଚାନ୍ଦିର ହେଇଛି, ରାଧାକୃଷ୍ଣ ହୋଇଛନ୍ତି। ଏଇ ଦେଖନ୍ତୁ, ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ହୋଇଛି, ଆଉ ପୁରା ଏଇଟା ହିଁ ପୁରା ଚାନ୍ଦି ଅଛି। ଏଇଟା ହେଉଛି ସାନ ମଙ୍ଗଳା, ଆଉ ସେଇଠୁ ପ୍ରଥମେ ଆମେ ଦର୍ଶନ କରି, ଆଉ କେତେ ମେଢ଼ ଦେଖିଲୁ, ତଥାପି ଆମେ 7-8ଟା ମେଢ଼ ଦେଖିଛୁ। ପ୍ରାୟ ଆମେ ଗାଡ଼ିରେ ଦେଖିଦେଇଛୁ, ଆଉ ପାଖରୁ ଅଳ୍ପ ଦର୍ଶନ କରୁଛୁ। ରୋଡ଼ ବହୁତ ଭିଡ଼ ଥିଲା, ଆଉ ମୋତେ ଥଣ୍ଡା ହେଇ ମୁଣ୍ଡ ଜୋର ବିନ୍ଧୁଥିଲା ବୋଲି ଯାଇ ଶୀଘ୍ର ପବନରେ ଥଣ୍ଡାରେ ଆମେ ପଳାଇ ଆସୁ ବୋଲି ବାହାରିଲୁ। ଆଉ ଆମେ ଏବେ ଚାଲିଲୁ ଯାଉଛୁ, ଏଇଟା ବୋଧେ ଗୋରାପୁର ଆମେ ଯାଉଛୁ। ଗୋରାପୁରେ ବି ବଢ଼ିଆ ସୁନ୍ଦର ହେଇଛି ଠାକୁର। ଆଉ ସେଠି ମୁଁ କାହାକୁ, କିଏ ମୋ ସହିତ ଦେଖା ହେଲା ଆଉ କାହା ସହିତ ଦେଖା ହେଲା କହିବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଏଇଠି ଆମେ ଟିକେ ଏବେ ଯାଉଛୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଏ ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ। ଆଉ ଏଇଠି କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜା ଦେଖି ମଜା ନିଅନ୍ତୁ। ଆମେ ସିନା କେନ୍ଦ୍ରାପଡ଼ାରେ ଅଛୁ ବୋଲି ଦର୍ଶନ କରିଦେଉଛୁ, ଯେଉଁମାନେ ଦୂରରେ ଅଛନ୍ତି ଦର୍ଶନ କରିପାରୁନାହାନ୍ତି ସେମାନଙ୍କ ପାଇଁ ଏଇ ଭିଡ଼ିଓଟି, ଆଉ ସେମାନେ ଦୂରରେ ଥିଲେ ବି ଭିଡ଼ିଓ ମାଧ୍ୟମରେ ଲକ୍ଷ୍ମୀନାରାୟଣଙ୍କୁ ଆଉ ରାଧାକୃଷ୍ଣଙ୍କୁ, ମା ଲକ୍ଷ୍ମୀଙ୍କୁ ଦର୍ଶନ ପାଇବେ ଆଉ ଦେଖିପାରିବେ ଖାସ୍ ସେମାନଙ୍କ ପାଇଁ। ଏଇଟା କେଉଁ ଜାଗା ମୁଁ ଜାଣିନି, ଏଇଟା ବି ଚାନ୍ଦି, ବହୁତ ଜାଗାରେ ଚାନ୍ଦି ମେଢ଼ ହୋଇଛି। ଏତିକିରେ ମୁଁ ରହୁଛି, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍।